ଓଡ଼ିଆ ସଂସ୍କୃତି ଓ ପର୍ବପର୍ବାଣୀର ଝଲକ ଡ୍ରେସ୍ ହେଉ ଅବା ଶାଢ଼ୀ ବା ଓଢ଼ଣୀ ସବୁଥିରେ ରହିଛି ହସ୍ତତନ୍ତର ଅଦ୍ଭୁତ ସମିଶ୍ରଣ। କେଉଁଠି ମଥୁରା ବିଜୟର କଥା ତ ଆଉ କେଉଁଠି ରାଧାକୃଷ୍ଣଙ୍କ ରାସଲୀଳା। ଭଳିକି ଭଳି ଡିଜାଇନ୍ ତଥା ପାରମ୍ପରିକ କିମ୍ବଦନ୍ତୀ ସହ ପୁରୁଣା ଶାଢ଼ୀକୁ ନୂଆ ରୂପ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଭୁବନେଶ୍ୱରର ଡିଜାଇନର କୃଷ୍ଣପ୍ରିୟା ଆଚାର୍ଯ୍ୟ। ତାଙ୍କର ସମସ୍ତ ପୋଷାକରେ ମୁଖ୍ୟ ଆକର୍ଷଣ ସାଜିଛି ପଟ୍ଟଚିତ୍ରର କଳାକୃତି, ଯାହା ଗ୍ରାହକଙ୍କ ମନକୁ ଛୁଇଁ ପାରିଛି। ଅନ୍ୟପଟେ କୃଷ୍ଣପ୍ରିୟା କୁହନ୍ତି, ସେ ପଟ୍ଟଚିତ୍ର ଶିଖିବା ପରେ ନିଜେ ଘରେ ବସି ତାଙ୍କର ଏକ ପୁରୁଣା ପାଟ ଶାଢ଼ୀକୁ ନୂଆ ରୂପ ଦେଇଥିଲେ, ଯାହା ବେଶ ସମସ୍ତଙ୍କର ପସନ୍ଦ ଆସିଥିଲା। ଆମ ଉତ୍କଳର ସଂସ୍କୃତି ଆଉ ପରମ୍ପରା ଏହି ପଟ୍ଟଚିତ୍ରରେ ଦେଖିବାକୁ ମିଳେ। କୁସୁମ ପଟ୍ଟଚିତ୍ରର କ୍ରିଷ୍ଣା ମ୍ୟାଡମ୍ ଏହି ପଟ୍ଟଚିତ୍ର କଳାକୁ ବହୁତ ଉପରକୁ ନେଇଯାଇଛନ୍ତି। ତାଙ୍କର ପ୍ରସ୍ତୁତ ଡ୍ରେସ୍ ଆଉ ଶାଢ଼ୀ ଗୁଡ଼ିକ ମାର୍କେଟ ପ୍ରାଇସ୍ ଠାରୁ ବହୁତ କମ୍। ଆମେ ଏହି ଡ୍ରେସ୍ ଆଉ ଶାଢ଼ୀ ପରିଧାନ କଲେ ଆମେ ବି ନିଜକୁ ଗର୍ବିତ ଅନୁଭବ କରୁ। କ୍ରିଷ୍ଣାପ୍ରିୟା ଆଚାର୍ଯ୍ୟ ପଟ୍ଟଚିତ୍ରକୁ ନିଜ ତୁଳିରେ ଅଙ୍କୃତ କରି ଖାଲି ଓଡ଼ିଶାରେ ନୁହଁ, ବାହାରେ ବି ସେଇ କଳାକୁ ବହୁତ ହି ନିଜ ତୁଳିର ଜାଦୁରେ ସମସ୍ତଙ୍କୁ ଆକର୍ଷଣୀୟ କରିଛନ୍ତି। ତାପରେ ଆରମ୍ଭ କରିଥିଲେ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ଲୋକଲୋଚନକୁ ଆଣିବା ଆଉ ଦେଶ ବିଦେଶରେ ପରିଚିତ କରାଇବା। ଯଦିଓ ପଟ୍ଟଚିତ୍ର ବିଦେଶରେ ପରିଚିତ, ତଥାପି 2015 କୃଷ୍ଣପ୍ରିୟା ଦୁଇ ଜଣ ପିଲାଙ୍କୁ ନେଇ କାମ ଆରମ୍ଭ କରିଥିଲେ ଆଉ ଏବେ 20 ଜଣ ପିଲା ରଖି ନିଜର ବ୍ୟବସାୟ ଚଳାଇଛନ୍ତି କୃଷ୍ଣପ୍ରିୟା। 2 ପିଲା ନେଇ କାମ କରୁଥିଲି, ବର୍ତ୍ତମାନ 20 ପିଲା ମୋର କାମ କରୁଛନ୍ତି। ଆମର ଓଡ଼ିଶାର ଯେଉଁ ପାରମ୍ପରିକ ହେଉ ବା ସଂସ୍କୃତି ହେଉ, ଏସବୁ ଗୁଡ଼ିକ ଶାଢ଼ୀ ମାଧ୍ୟମରେ ମୁଁ ଲୋକଲୋଚନକୁ ଆଣିବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ମୁଁ ଚାହେଁ ମୋ ଓଡ଼ିଶାର ଲୋକ ସମସ୍ତେ ଜାଣନ୍ତୁ, ଯେମିତି ଗୋଟେ ସମ୍ବଲପୁରୀ ଶାଢ଼ୀକୁ ଘରେ ଘରେ ସମସ୍ତେ ପରିଚିତ। କିନ୍ତୁ ମୁଁ ବି ମୋର ମାନେ ଇଚ୍ଛା ଯେ ମୋର ପଟ୍ଟଚିତ୍ରକୁ, ଯେମିତି ପଟ୍ଟଚିତ୍ର ଶାଢ଼ୀ ହେଉ, ପେଣ୍ଟିଂ ହେଉ, ଯାହା ବି ହେଉ, ଆମ ଓଡ଼ିଶାର ସମସ୍ତଙ୍କ ଘରେ ଗୋଟେ ଗୋଟେ ରହିଥାଉ। ବିଶେଷ କରି ପଟ୍ଟଚିତ୍ର ଥିବା ଶାଢ଼ୀକୁ ସମ୍ଭ୍ରାନ୍ତ ବା ଧନୀ ଶ୍ରେଣୀର ଲୋକ ପସନ୍ଦ କରନ୍ତି, ତେବେ ମାର୍କେଟିଂର ସୁବିଧା ନଥିବାରୁ ଆମ ରାଜ୍ୟରେ ଏହି ଶାଢ଼ୀର ଚାହିଦା ରହୁନି। ଏଭଳି କ୍ଷେତ୍ରରେ କୃଷ୍ଣପ୍ରିୟାଙ୍କ ଏହି ପ୍ରୟାସ ଆଗକୁ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।